ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସାର ଅଭାବ, ଷ୍ଟକ୍ ରଖି ମନା କରିଦେଉଛନ୍ତି ଦୋକାନୀ। ମାର୍କେଟରେ ବଢ଼ୁଛି ସାର କଳାବଜାରୀ। ରାତି ଅଧିଆ ଚୋରାରେ ବସ୍ତା ପିଛା 400ରୁ 450 ଟଙ୍କାରେ ବିକ୍ରି ହେଉଛି ୟୁରିଆ ସାର। ଚଳିତ ଥର ବାସୁଦେବପୁର ବ୍ଲକର 32,500 ହେକ୍ଟର ଚାଷ ଜମିରୁ 90% ଜମିରେ ଚାଷ ହୋଇଛି। ବାସୁଦେବପୁର ବ୍ଲକର 110 ଜଣ ସାର ଡିଲର ସହିତ 21 ଗୋଟି ସୋସାଇଟିରେ ସାର ବିକ୍ରି କରାଯାଉଛି। ହେଲେ କେତେକ ଦୋକାନୀ ସାର ଷ୍ଟକ୍ ରଖି ମନା କରିଦେଉଛନ୍ତି। ଫଳରେ ଚାଷୀ ନକଲି ସାର କିଣି ହରଡ଼ଘଣାରେ ପଡ଼ୁଛନ୍ତି। ସରକାର ସାର ବିହନ ଠିକ୍ ସମୟରେ ବଣ୍ଟନ କରୁନଥିବାରୁ ଚାଷୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ଅଧିକ ରେଟ୍ରେ ପାଉଛନ୍ତି। ଯେଉଁ ସାରଟା ହେଉଛି ୟୁରିଆ ସାରଟା ହେଉଛି, ବର୍ତ୍ତମାନ ଗ୍ରୋମରଟା ହେଉଛି 1450, ସେଟାକୁ ଆମେ ପାଉଛୁ 1800। 1800 ଲାଇନ୍ ଦେଇକି ପାଉନୁ। ପଟାସ ହେଉଛି ଖାଲି ଲୁଣ ପାଉଛୁ ଆଉ 2000 ଥିଲା 1800। ମିଳନ୍ତା କି ମିଳୁନାହିଁ। ସୁସାଇଡ଼୍ ଆଦୌ ମିଳିବାର ନାହିଁ, ମନା କରିଲା ଟୋଟାଲ ଦବନି। ଆଉ ଏଇଭଳି ହିସାବରେ ଆଉ କ'ଣ କରିମୁ? ଆଉ ହତାଶ ହେଇକି ରହିବା କଥା, ଆଉ କ'ଣ କରିମୁ? ଆଉ କୋଉଠି ପାଇନେ କାଁ ଭାଁ କିଲେ ପକଉଛୁ, ନହେଲେ ନାହିଁ। ତାକୁ ଚାହିଁବୁ କ'ଣ? ସରକାର ଯଦି କିଛି ଆମକୁ ହେଉଛି ସାହାଯ୍ୟ କରନ୍ତେ, ହେଉଛି ଆମେ କିଛି ହେଉଛି ଉପକୃତ ହେଇପାରନ୍ତୁ। ସରକାରୀ ରେଟ୍ ଆଜ୍ଞା 1450 ଟଙ୍କା। ଆମେ ଏଥର କିଣିଥିଲୁ 1800, 1950ରେ କିଣିଛୁ। ବର୍ତ୍ତମାନ ଯାଇକି ପହଞ୍ଚିଲା ବେଳକୁ ଦୋକାନୀ ମନା କରିଦେଉଛି। ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି ବହୁତ ଦୋକାନୀ। ମୁଠେ ସାର ନାହିଁ, ଆପଣମାନେ ଫେରିଯାଆନ୍ତୁ। ସାର କୌଣସି ପ୍ରକାର ପାଉନୁ, ୟୁରିଆ ତ ପାଉନୁ, ପଟାସ କଥା କହିଲେ ନ ସରେ। ସୋସାଇଟିରେ ଯାଇ ପହଞ୍ଚିଲା, ସମବାୟ ସମିତି କେନ୍ଦ୍ର କହୁଛି ଯେ ଆମେ ଗ୍ରୋମର ଆଣିଥିଲୁ, ବିକି ଦେଇ ସାରିଛୁ, ଆଉ ୟୁରିଆ ନାହିଁ କି ପଟାସ ନାହିଁ। ବର୍ତ୍ତମାନଙ୍କର ଚାଷୀର ଆମର ନିହାତି ଦରକାର ୟୁରିଆ କି ପଟାସ କି ଗ୍ରୋମର ବସ୍ତା, ତାକୁ ଆମେ ମୁଠେ ପାଉନୁ କି ଚାଷରେ ପକେଇବା ପାଇଁ ଆମେ କୌଣସି ପ୍ରକାର ସକ୍ଷମ ହେଇପାରୁନୁ। ଆମ ଚାଷ ସବୁ ନଷ୍ଟ ହେଇଗଲାଣି। ଆମେ ତ ରେଗୁଲାରଲି ଭିଜିଟ୍ କରୁଛେ, ବାକି ଆମେ ତାଙ୍କୁ ତ ସୋ କଜ୍ ନୋଟିସ୍ ବି ସମସ୍ତଙ୍କୁ ଦେଇ ସାରିଛୁ। ଆଉ ଯେଉଁମାନେ ଚଢ଼ା ରେଟ୍ରେ ବିକୁଛନ୍ତି, ସେମାନେ ଆମ ପାଖକୁ ଲିଖିତ ଆକାରରେ ଆପ୍ଲିକେସନ୍ ଆସିଲେ ଆମେ ସେଇଟା ସ୍କ୍ୱାଡ଼କୁ ନେଇକି ସ୍କ୍ୱାଡ଼ଙ୍କ ପ୍ରେଜେନ୍ସରେ ଯାହା ଆକ୍ସନ୍ ନେବା କଥା ନେବୁ ଆମ ଲେବୁଲରେ।